ପିଆର୍ଆଇ ମେମ୍ବରକୁ ଯେଉଁଭଳି ଭାବରେ ବିରୋଧୀ ପିଆର୍ଆଇ ମେମ୍ବରକୁ ଯେଭଳି ବ୍ୟବହାର କରିଛନ୍ତି ଏବଂ ଜଣେ ମୋ ଭଉଣୀକି ସେ ଯେମିତି ବ୍ୟବହାର କରିଛନ୍ତି, ସେ ଆଜି ଏଫଆଇଆର୍ ଦେବା ପାଇଁ ଆସିଥିଲେ। ଏବଂ ତାଙ୍କ ସହିତ ଘଟଣାଟା ଆଜ୍ଞା, ତାଙ୍କୁ ସେ ଉତ୍କ୍ଷିପ୍ତ ହେଇକି କହିଲେ, ଏଟା ଆଜ୍ଞା ମୋର ଏମ୍ଏଲ୍ଏ ଲିଡର ଡାକିଛି, ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ତାଙ୍କୁ ମୁଁ ଡାକିଛି। ତାହେଲେ ଯଦି ଡାକିଛ, ତୁମେ ପାର୍ଟି ଅଫିସରେ କରିବ। ତୁମର ତ ଏଇଟା ପାର୍ଟି ଅଫିସ ନୁହେଁ। ପଞ୍ଚାୟତ ସମିତିରେ ବସିବେ ମାନେ ସମସ୍ତ ସରପଞ୍ଚ ସଦସ୍ୟ ସେଠାରେ ବସିବେ। ତେଣୁ ଆମେ ତାଙ୍କୁ ବାରମ୍ବାର ବାରମ୍ବାର ପଚାରିଲୁ। ଉତ୍କ୍ଷିପ୍ତ ହେଇକି ଚା ଫୋପାଡ଼ି ଦେଲେ। କହିଲେ, ମୁଁ ଯେତେ ଦିନ ବିଧାୟକ ରହିବି, ବିଜେପି ସରକାର ଥିବ, ମୁଁ କୌଣସି ବିଜେପି ସରକାର କୌଣସି ମାନେ ଚାହା ପାଣି କୌଣସି ପିଇବି ନାହିଁ ବ୍ଲକରେ। ତେଣୁ ଧନ୍ୟବାଦ, ଯାହା ହଉ ତାଙ୍କର ବାକି ଆପାତତଃ ସେ ରଖନ୍ତୁ, ସେଇଟାକୁ ଆମେ ଲକ୍ଷ୍ୟ କରିବି। ଥାନାରେ କ'ଣ ଏଫଆଇଆର ଦେଲେ ଏବଂ କ'ଣ ଦାବି କରିବେ? ନାଇଁ, ସେ ଭଉଣୀଙ୍କୁ ସେ ଯେଉଁ ମିସବିହେଭ୍ କରିଥିଲେ, ସେ ଆସି ତାଙ୍କର ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ତାଙ୍କର ସେ ଲିଖିତ ଦେଇଛନ୍ତି। ନାଇଁ, ଆମେ କିଛି ଜାଣିନୁ ସେଥିରେ, ଜାଣିନୁ। ଆମେ ସେଥିରେ ଯାଇଥିଲୁ ଅଲଗା କାମରେ, ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ତାପରେ ବିଡ଼ିଓଙ୍କୁ ଖୋଜୁ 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 ଜଣେ କହିଲେ ଯେ ବିଡ଼ିଓ ଆଜ୍ଞା ଉପରେ ବସିଛନ୍ତି ଏମ୍ଏଲ୍ଏଙ୍କ ପାଖରେ। ଯିବା ବେଳକୁ ଆଜ୍ଞା ତାଙ୍କର ଦଳୀୟ କର୍ମୀ ସେଠାରେ ବସିଛନ୍ତି, ପୁରା ଯେମିତି ପାର୍ଟି ଅଫିସ୍ ଟାଇପ୍ରେ ବସିଛି। ଆଉ ବିଡ଼ିଓଙ୍କୁ ଚୁପଚାପ କରି ବସିଛନ୍ତି। ବିଡ଼ିଓଙ୍କୁ ପଚାରିଲାରୁ ବିଡ଼ିଓ କହିଲା, ମୁଁ ମୋତେ କିଛି ଅବଗତ ହେଇନି, ମୋତେ ଏମ୍ଏଲ୍ଏ ଡାକିଲେ ଏଠି।